ଦୁଆର ଉପରେ ଖାଉଗଲି। ରାଜଧାନୀ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଥିବା ଖାଉଗଲିକୁ ଦିଆଯାଇଛି ଭିନ୍ନ ରୂପ। ଭଳିକି ଭଳି ୱାଲ୍ ପେଣ୍ଟିଂ ସହ ଖାଇବା ପାଇଁ ସ୍ୱତନ୍ତ୍ର ସ୍ଥାନ। ଦୀର୍ଘ ଦିନ ହେଲା ଅବହେଳିତ ହୋଇ ପଡ଼ିରହିଥିବା ଖାଉଗଲିକୁ ନୂଆ ରୂପ ଦେଇଛି ବିଏମ୍ସି। ବିଶେଷକରି ରାଜଧାନୀବାସୀ ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଯୁବପିଢ଼ି ମଧ୍ୟ ଏହି ମସଲାଦାର ଫାଷ୍ଟଫୁଡ୍ ବା ଷ୍ଟ୍ରିଟ୍ ଫୁଡ୍ ପ୍ରତି ବେଶ ଆକୃଷ୍ଟ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି 40 ଲକ୍ଷ ଟଙ୍କା ବ୍ୟୟରେ ରାମ ମନ୍ଦିର ନିକଟରେ ଥିବା ଖାଉଗଲିର ଉନ୍ନତିକରଣ କରିଛି ବିଏମ୍ସି। ଏହାସହ ପୂର୍ବରୁ ଏଠାରେ ଷ୍ଟଲ୍ ଲଗାଉଥିବା ବ୍ୟବସାୟୀମାନେ ଯିଏ ଯେଉଁଠି ଚାହୁଁଥିଲେ ସେଠି ନିଜର ଷ୍ଟଲ୍ ରଖୁଥିଲେ। ଏପରିକି ଖାଇବା ପାଇଁ କୌଣସି ସ୍ୱତନ୍ତ୍ର ସ୍ଥାନ ନଥିବାରୁ ଭିଡ଼ ଜମୁଥିଲା। କିନ୍ତୁ ବିଏମ୍ସି ଏହାକୁ ନଜରରେ ରଖି ସେଠାରେ ୱାଟର ଏଟିଏମ୍, ଲୋକଙ୍କ ବସି ଖାଇବା ପାଇଁ ସ୍ଥାନ, ଏହାସହ ବ୍ୟବସାୟୀମାନଙ୍କ ଷ୍ଟଲ୍ ରଖିବା ସ୍ଥାନ, ଶୌଚାଳୟ ତିଆରି କରିବା ସହ କାନ୍ଥରେ କଳାକୃତି ସହ କୋଭିଡ୍ ସଚେତନତାର ବାର୍ତ୍ତା ଦିଆଯାଇଛି। କୌଣସି ସୁବିଧା ନଥିଲା, କଷ୍ଟମର ବି ବହୁତ ହଇରାଣ ହେଉଥିଲେ, ମାନେ ପାଣି ଫାଣି ସୁବିଧା ନଥିଲା, ଏଟିଏମ୍ କାର୍ଡ଼ ପାଣି ବି ଥଣ୍ଡା ପାଣି ବି ନଥିଲା, ମେସିନ୍ ଫେସିନ୍ ନଥିଲା, ବହୁତ ଅସୁବିଧା ହେଉଥିଲେ, ଖାଉଥିଲେ ସେମିତି କି କେଉଁଠି କ'ଣ ପକେଇ ଦେଇକି ଚାଲି ଯାଉଥିଲେ। ଏବେ ଯାହା ହଉ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆମର ବିଏମ୍ସି କମିଶନଙ୍କର ଭଲ ନିଷ୍ପତ୍ତି ଗୋଟେ ନେଇଛନ୍ତି, ଭଲ ସୁବିଧା ବି କରିଛନ୍ତି ଆମ ଖାଉଗଲି ପାଇଁ। ଅନ୍ୟପଟେ କୋଭିଡ୍ ପାଇଁ ଲୋକଙ୍କ ଆସିବା କମ୍ ରହିଛି, ଏହାସହ ଏହି ଉନ୍ନତିକରଣ ଲୋକଙ୍କୁ ବେଶ୍ ପସନ୍ଦ ଆସିବା ସହ ଆଗ ଭଳି ଅଧିକ ଲୋକଙ୍କ ସମାଗମ ହେବ ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ସାଧାରଣ ଲୋକଙ୍କୁ ମଧ୍ୟ ବେଶ୍ ପସନ୍ଦ ଆସୁଛି ବୋଲି କହିଛନ୍ତି ଗ୍ରାହକ। ଆଗରେ କଣ ହଉଥିଲା, ସପ୍ ସାମ୍ନାରେ ବହୁତ କ୍ରାଉଡ୍ ହେଇଯାଉଥିଲା, ଗାଡ଼ି ଯୋଉ ଟ୍ରାଫିକ୍ ଆସୁଥିଲା ଟ୍ରାଫିକ୍ ଟ୍ରାଭେଲ୍ କରିବା ପାଇଁ ବି ବହୁତ ଭିଡ଼ ହଉଥିଲା, ଯୋଉ କଷ୍ଟମର ଆସୁଥିଲେ ତାଙ୍କୁ ବି ଅର୍ଡର୍ ପ୍ଲେସ୍ କରିବା ପାଇଁ ମାନେ ପ୍ରୋବ୍ଲେମ୍ ହଉଥିଲା। ଏବେ ଠିକ୍ ଅଛି, ଆପଣ ଅର୍ଡର୍ ନେଇଯାଆନ୍ତି, ସେପଟେ ସେଫ୍ଲି ବସନ୍ତି, ଖାଆନ୍ତି, ଆଉ ଏନ୍ଭାରମେଣ୍ଟ ବି ଯେଉଁ କ୍ଲିନ୍ ହେଇଯାଇଛି ଟିକେ, ଆଉ ଟିକେ ଆଟ୍ମୋସ୍ଫିୟର୍ଟା ଆମ୍ବିଏନ୍ସଟା ଟିକେ ଭଲ କ୍ଲିୟର୍ ହେଇଯାଉଛି। ଆଉ ଏ ତ ବହୁତ ଡାଉନ୍ ଡାଉନ୍ରେ ଚାଲିଛି ବିଜନେସ୍, ମାନେ ବହୁତ କମ୍ ଲୋକ ଆସୁଛନ୍ତି, ଆଉ ଏଠି ତ ଆମେ ପାର୍ସଲ୍ ଖାଲି ଯାହା ଦେଉଛୁ, ଆଉ ଏଠି ତ ଖାଇବା ପାଇଁ ଆଲାଉ ହିଁ ନାହିଁ। ଯେହେତୁ ଖାଉଗଲିର ନାଁ ବି ଅଛି, ଆଉ ଆଗକୁ ଏତେ ସାରା ଡେଭଲପମେଣ୍ଟ ହେଲାଣି, ମାନେ ଯାହା ବି ହେଲେ ଲୋକ ଜାଣିବେ, ଜାଣିଲା ପରେ ଆଗକୁ ଭଲ ବିଜନେସ୍ ହବ। ନୂଆ ରୂପ ନେଇଛି ଖାଉଗଲି, ଯାହା ରାଜଧାନୀବାସୀଙ୍କୁ ବେଶ ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।